ଦେଖନ୍ତୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଜିକା ଦିନରେ ନଭେମ୍ବର 2021ରେ ସ୍କୁଟର ଧରିକି କ'ଣ ପେଟ୍ରୋଲ ଟାଙ୍କିକୁ ଯାଆନ୍ତି କି ଗୋଟିଏ ଲିଟର ତେଲ ପକାଇବା ପାଇଁ, ହାତରେ ବ୍ୟାଗ୍ ଧରିକି ଏକ ନମ୍ବର ହାଟକୁ ଯାଆନ୍ତି କି 5 କିଲୋ ଚାଉଳ ଆଣିବା ପାଇଁ, ନା ସେ କେବେ ସନ୍ଧ୍ୟା ସମୟରେ ହଉ କିମ୍ବା ରାତିରେ ବ୍ୟାଗ୍ ଧରିକି ପରିବା କିଣିବା ପାଇଁ ଯାଆନ୍ତି କି ଦର୍ଶନ? ନିରଞ୍ଜନ ବାବୁଙ୍କର ଯାହା ଲୋକମାନେ କହୁଛନ୍ତି, ଯେତେ ସବୁ ଲମ୍ବା ଲମ୍ବା ଚକାଚକ ଗାଡ଼ି ଅଛି ସେଥିରେ ତେଲ ପକାଇବାରେ ଆଜିକା ଦିନରେ ନିରଞ୍ଜନ ବାବୁଙ୍କ ପାଖରେ କ'ଣ ସମ୍ପତ୍ତିର ଅଭାବ ଅଛି କି ଦର୍ଶକ ବନ୍ଧୁ? ନିରଞ୍ଜନ ବାବୁଙ୍କ ପାଖରେ ଯେତିକି ଅମାପ ସମ୍ପତ୍ତି ଅଛି, ଲୋକେ କହୁଛନ୍ତି ଯେ କୁଆଡ଼େ ଓଡ଼ିଶା 6 ମାସ ଧରିକି ଖାଇଲେ ବି ନିରଞ୍ଜନ ବାବୁଙ୍କର ସମ୍ପତ୍ତି ସରିବ ନାହିଁ। ଯଦି ନିରଞ୍ଜନ ବାବୁ ଏତେ ସୁବିଧା ସୁଯୋଗ ସାଥିରେ ଅଛନ୍ତି, ତାଙ୍କର ଅମାପ ସମ୍ପତ୍ତିର କୌଣସି ତାଲିକା ଶେଷ ହେଉନାହିଁ, ତାହେଲେ ତାଙ୍କୁ କ'ଣ ଜଣାପଡ଼ିବ ଦର୍ଶକ ବନ୍ଧୁ ଯେ ପେଟ୍ରୋଲ ଲିଟର 100 ଟଙ୍କା ହଉ କିମ୍ବା 110 ଟଙ୍କା ହଉ କିମ୍ବା 500 ଟଙ୍କା ହଉ, ଡାଲି କିଲୋ ଦର୍ଶକ ବନ୍ଧୁ 500 ଟଙ୍କା ହେଇଗଲେ ବି ନିରଞ୍ଜନ ବାବୁଙ୍କ ଡାଲି ପାଣିଆ ହବ ନାହିଁ। ପୁରୀ ଶ୍ରୀମନ୍ଦିରରେ ଯେଉଁଭଳି ଭାବେ ଡାଲି ବା ଅଭଡ଼ା ହେଉଛି, ତୁଳନା କରିବା ଯୁକ୍ତିଯୁକ୍ତ ନୁହଁ, କଥା ଛଳରେ କହୁଛି କି ନିରଞ୍ଜନ ବାବୁଙ୍କର ଡାଲି 500 ଟଙ୍କା ହେଲେ ବି ତାଙ୍କର ବହଳିଆ ଡାଲି ହାତରେ ଲାଗିବ, ଚାଟିଲେ ବି ଛାଡ଼ିବନି ଦର୍ଶକ। ଯଦି ନିରଞ୍ଜନ ବାବୁଙ୍କ ସ୍ଥିତି ଏଭଳି, ତାହେଲେ ସେ କାହିଁକି ଗୋଟେ ସାଧାରଣ ଲୋକର, ଗରିବ ଖଟିକା ଲୋକର ଦୁଃଖକୁ ବୁଝିପାରିବେ ଦର୍ଶକ ବନ୍ଧୁ? ନିରଞ୍ଜନ ବାବୁ ତ କୁଆଡ଼େ କୋଟି କୋଟି ଟଙ୍କାର ଟିକସ ଦେଉଛନ୍ତି, 100 କୋଟି ଟଙ୍କାର ଟିକସ ଦେଉଛନ୍ତି, ତାଙ୍କୁ କାହିଁକି ଦେଖାଯିବ ତାଙ୍କ ପିସିସି କାର୍ଯ୍ୟାଳୟରେ ଯିଏ ଅତିଥିମାନଙ୍କୁ ଚା ଦେଉଛନ୍ତି, ଯୋଉ ପିଓନଟି ବା ଯୋଉ ଭାଇ ଜଣଙ୍କ ଅତିଥି ସେବା କରୁଛନ୍ତି, ତାଙ୍କ ଘରେ ଗୋଟିଏ କିଲୋ ଡାଲିରେ 10 ଦିନ ଘର ଚଳୁନଥିବ ବୋଲି ନିରଞ୍ଜନ ବାବୁ କ'ଣ ଏ କଥାକୁ ହୃଦୟଙ୍ଗମ କରିପାରୁଛନ୍ତି କି? ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ପ୍ରସଙ୍ଗ, ଯେଉଁ କଥା ସାଧାରଣ ଲୋକକୁ ବାଧେ, ଯିଏ 300-400 ଟଙ୍କା ଦିନକୁ ରୋଜଗାର କରିକି ଘରକୁ ଫେରେ ଏବଂ ସନ୍ଧ୍ୟାବେଳେ ଯେତେବେଳେ ଚୁଲି ଲଗାଏ, ସେ 300-400 ଟଙ୍କାରୁ ତା ପାଖରେ ଆଉ କିଛି ସଞ୍ଚୟ ନଥାଏ। କାଲି ସକାଳୁ ଯଦି ପୁଅ ଝିଅର ଯଦି କିଛି ଦେହ ଖରାପ ହେଇଯିବ, ତା ପାଖରେ ଟଙ୍କାଏ ବି ନଥାଏ ଅଟୋ ଭଡ଼ା କରିକି ହସ୍ପିଟାଲକୁ ଯିବା ପାଇଁ। ଏଭଳି ପରିସ୍ଥିତିରେ ଦୀର୍ଘ 1.5 ମାସ କାଳ ଧରିକି ନିରଞ୍ଜନ ବାବୁ ମମିତା ମେହରଙ୍କ ହତ୍ୟାକାଣ୍ଡରେ ମମିତାଙ୍କୁ ନ୍ୟାୟ, ତାଙ୍କ ପରିବାରକୁ ନ୍ୟାୟ କେତେ ଦାବି କରିବେ? କ'ଣ ଆଉ କିଛି ପ୍ରସଙ୍ଗ ନାହିଁ? ଗୋଟିଏ ପ୍ରସଙ୍ଗରେ ପୁନଚ୍ଛେଦ ପଡ଼ିବା ପରେ ବି ତାକୁ ଘୋଷାଡ଼ି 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 ଆପଣ ଏକ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାକୁ ଚାହୁଁଛନ୍ତି? ଏକଥା ଦର୍ଶକ ବନ୍ଧୁ ସ୍ପଷ୍ଟ ସୂଚନା ଦେଉଛି ଯେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି 3 ତୁଣ୍ଡରେ ଛେଳି କୁକୁର ନ୍ୟାୟରେ ଗୋଟିଏ ଅସତ୍ୟ କଥାକୁ ସତ୍ୟ ସତ୍ୟ ବୋଲି ପ୍ରମାଣିତ କରିବାକୁ ଚାହୁଁଛି, ଗୋଟେ ମିଛ କଥାକୁ ନାଇଁ ଏହା ହିଁ ସତ ଏହା ହିଁ ସତ ବୋଲି ପ୍ରମାଣିତ କରିବାକୁ ଚାହୁଁଛି, ଏବଂ ଯେଉଁଭଳି ଭାବେ ଓଡ଼ିଶାବାସୀଙ୍କର ମନକୁ ବା ଭୂଆଁ ବୁଲାଇବାକୁ ଚେଷ୍ଟା କରୁଛି, ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛି, ତା ସାଥିରେ ନିରଞ୍ଜନ ବାବୁ ସାଥ ଦେଉନାହାନ୍ତି ତ? କାହିଁକିନା ଆଜି ଯେଉଁମାନେ ସାମ୍ବାଦିକ ସମ୍ମିଳନୀ ସାମ୍ନାରେ ବସିଥିଲେ, ଯେଉଁ କାର୍ଯ୍ୟକାରୀ ସଭାପତିଙ୍କ ଠାରୁ ଆରମ୍ଭ କରିକି ବିଧାୟକଙ୍କ ପର୍ଯ୍ୟନ୍ତ, ପୂର୍ବତନ ପିସିସି ସଭାପତିଙ୍କ ପର୍ଯ୍ୟନ୍ତ, ସେମାନେ ତ ନିଜ ଇଚ୍ଛାରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ କରିପାରିବେନି, ଆୟୋଜନ କରିପାରିବେ ନାହିଁ। ପିସିସି ସଭାପତିଙ୍କର ନିହାତି ଭାବେ ନିର୍ଦ୍ଦେଶ ରହିଥିବ, ତାହେଲେ ପିସିସି ସଭାପତି କ'ଣ ଚାହୁଁଛନ୍ତି କି ଯେ ତାଙ୍କ ଦଳ ରସାତଳକୁ ଚାଲିଯାଉ? 2014ରେ 2 ଅଙ୍କରେ ଥିଲେ, 2019ରେ 1 ଅଙ୍କକୁ ଚାଲି ଆସିଲେ, 2024ରେ ପୁରା ସଫା ହେଇଯାଉ, ଏକଥା କ'ଣ ନିରଞ୍ଜନ ବାବୁ ଚାହୁଁଛନ୍ତି କି? ଯାହାଫଳରେ କି ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ ଚାଲୁଛନ୍ତି,
जो कथा को विजु जनता दल आज स्पष्ट भाव कह से दर्शक आम कह चाहूँ पचारूचा कार्यक्रम क्या स्वार्थर कंग्रेस हड़ताल राज्यवासी स्वार्थर ना भारतीय जनता पार्टी स्वार्थर आशा करुच्ची निरंजन बाबू एक स्पष्ट जवाब रखिए पूर्णच्छेद टाणी विचार आपण मानकर।